ହ୍ୟାଲୋ ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆପି ଟେକ୍ ଗୁଡ଼ିସାହୁକୁ। ଆଜି ମୁଁ ଆପଣଙ୍କ ପାଇଁ ଫ୍ରେଣ୍ଡ ଏକ ଏମିତି ଟ୍ରିକ୍ ନେଇକି ଆସିଛି କି ଯଦି ଆପଣଙ୍କ ଫୋନ୍ ଷ୍ଟୋରେଜ୍ରେ ଯଦି କିଛି ଅଧିକ ଭିଡ଼ିଓ ଆପ୍ ମ୍ୟୁଜିକ୍ ଯଦି ନଥାଏ ଫ୍ରେଣ୍ଡ, ଆପଣଙ୍କ ଫୋନ୍ ଷ୍ଟୋରେଜ୍ ଫୁଲ ହେଇଯାଉଛି, ତ କାହିଁକି ଏମିତି ଏହାର ସମାଧାନ କେମିତି କରିପାରିବେ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡ ପ୍ରଥମେ ଫୋନ୍ ଷ୍ଟୋରେଜ୍ ଖାଲି କରିବା। ତ ଏଥିପାଇଁ ପ୍ରଥମେ ଫୋନ୍ ସେଟିଂକୁ ଯିବେ, ତା'ପରେ ଷ୍ଟୋରେଜ୍ ସେଟିଂକୁ ଯିବେ। ତ ଫ୍ରେଣ୍ଡ ମୋର ଏଇ ମୋବାଇଲରେ ଅଦର ସେଟିଂରେ ଷ୍ଟୋରେଜ୍ ସେଟିଂ ଦେଇଛି, ତ ଆପଣଙ୍କର ଫୋନ୍ରେ ସାମ୍ନାରେ ବି ଷ୍ଟୋରେଜ୍ ସେଟିଂ ଦେଇଥାଇପାରେ। ତ ତା'ପରେ ମୁଁ ଅଦର ସେଟିଂକୁ ଯିବି, ତା'ପରେ ଷ୍ଟୋରେଜ୍କୁ ଯିବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ ଆଭେଲେବୁଲ 1.3 GB ଅଛି। ତ ତା'ପରେ ଏଇ କ୍ୟାସ୍ ଡାଟାକୁ ଦୁଇଥର ଟ୍ୟାପ୍ କରିଦେବି। ଦୁଇଥର ଟ୍ୟାପ୍ କରିଦେଲା ପରେ ଫୋନ୍ ଷ୍ଟୋରେଜ୍ ବଢ଼ିଯାଇଛି, 1.6 GB ହେଇଯାଇଛି, 334 MB ଫ୍ରେଣ୍ଡ ଖାଲି ହେଇଯାଇଛି। ମୋର 334 MB ଖାଲି ହେଇଯାଇଛି ଫ୍ରେଣ୍ଡ। ତ ଆପଣ ବି ଏଇ ଟ୍ରିକ୍କୁ ଫଲୋ କରି ଆପଣଙ୍କର 1 GB 2 GB 3 GB ପର୍ଯ୍ୟନ୍ତ ଆପଣଙ୍କର ଫୋନ୍ ଷ୍ଟୋରେଜ୍ ବଢ଼େଇ ପାରିବେ। ତ ଏଇ ଟ୍ରିକ୍କୁ ଫଲୋ କରି ଆପଣଙ୍କର ଜମାରୁ ବି କିଛି ଭିଡ଼ିଓ ଆପ୍ ମ୍ୟୁଜିକ୍ ଇମେଜ୍ କିଛି ବି ଡିଲେଟ୍ ହେବନି, ଆପଣଙ୍କ ଯାହା ଫୋନ୍ରେ କ୍ୟାଚରା ଥିବ ସବୁ ଡିଲେଟ୍ ହେଇଯିବ। ଯାହା ବି ଆପଣ ଡାଉନଲୋଡ଼୍ କରନ୍ତି ଭିଡ଼ିଓ ମ୍ୟୁଜିକ୍ ଆପ୍ ତାହାର କପି ରହିଯାଏ, ଓ ଏମିତି ଆପଣଙ୍କର ଫୋନ୍ ଷ୍ଟୋରେଜ୍କୁ ଫୁଲ୍ କରି ରଖିଦିଏ। ତ ଏଇ ଟ୍ରିକ୍କୁ ଫଲୋ କରି ଆପଣଙ୍କର ଫୋନ୍ ଷ୍ଟୋରେଜ୍ ଆପଣ ଖାଲି କରିପାରିବେ। ଏମିତି ନୂଆ ୟୁଜ୍ଫୁଲ୍ ଭିଡ଼ିଓ ଆପଣ ଯଦି ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ଅପଲୋଡ଼୍ କରିବି ଆଗକୁ ଆପଣଙ୍କ ଠାରେ ଶୀଘ୍ର ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ୍, ଧନ୍ୟବାଦ।